ବାଂଲାଦେଶ ବିପକ୍ଷ ତୃତୀୟ ଏକଦିବସୀୟରେ ଦ୍ରୁତତମ ଦ୍ୱିଶତକ ହାସଲ କରି ଇଶାନ କିଶାନ ଇତିହାସ ସୃଷ୍ଟି କରିଛନ୍ତି। ଏହା ସହ ସିନିୟର ଓପନର ଶିଖର ଧୱନଙ୍କ କ୍ୟାରିୟର ଓଲଟା ଗଣନା ମଧ୍ୟ ଆରମ୍ଭ ହୋଇଛି ବୋଲି ମନେ କରାଯାଏ। ଶିଖର ଧୱନ ଏହି ସିରିଜରେ 7, 8 ଏବଂ 3 ରନର ଇନିଂସ ଖେଳିଥିଲେ। ସେପଟେ ଟିମ୍ ଇଣ୍ଡିଆ ଏହି ସିରିଜରେ 2-1ରେ ପରାସ୍ତ ହୋଇଛି। ନିୟମିତ ଅଧିନାୟକ ତଥା ଓପନର ରୋହିତ ଶର୍ମା ଆହତ ହେବା ପରେ ଇଶାନ କିଶାନଙ୍କୁ ଏହି ସୁଯୋଗ ମିଳିଥିଲା। ଇଶାନ କିଶାନ ଏହି ସୁଯୋଗକୁ ହାତଛଡ଼ା କରିନଥିଲେ। ଏହି ମ୍ୟାଚରେ ସେ ଦମଦାର ବ୍ୟାଟିଂ କରି ଦ୍ୱିଶତକ ହାସଲ କରିଥିଲେ। ଟିମ୍ ଇଣ୍ଡିଆର ସିନିୟର ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଦୀନେଶ କାର୍ତ୍ତିକ ମନେ କରନ୍ତି ଯେ ଇଶାନ କିଶାନଙ୍କ ଡବଲ ସେଞ୍ଚୁରୀ ଶିଖର ଧୱନଙ୍କ ଚମତ୍କାର କ୍ୟାରିୟରର ଦୁଃଖଦ ଅନ୍ତ ହେବ। ଇଶାନ କିଶାନ ଓ ଶୁଭମନ ଗିଲ୍ ପରି ବର୍ତ୍ତମାନର ଯୁବ ଖେଳାଳିମାନଙ୍କ ବିଷୟରେ ଦୀନେଶ କାର୍ତ୍ତିକ କହିଛନ୍ତି ଯେ ଏହା ଶିଖର ଧୱନଙ୍କ ଉଜ୍ଜ୍ୱଳ ଓଡିଆଇ କ୍ୟାରିୟର ଅନ୍ତ ହୋଇପାରେ। ସେ ଆଗକୁ କହିଛନ୍ତି ଯେ ଶ୍ରୀଲଙ୍କା ସିରିଜ ପାଇଁ ଧୱନ କେଉଁଠାରେ ଛିଡ଼ା ହୋଇଛନ୍ତି, ଏହା ଦେଖିବା ମଜାଦାର ହେବ କି ସେମାନେ କିପରି ଇଶାନ କିଶାନଙ୍କୁ ପଛକୁ ଛାଡ଼ନ୍ତି।